ଟଙ୍କା ଆଜି ଓଡ଼ିଶାର ଜନସାଧାରଣ ଆମ୍ବ ଡାକୁଆ ଖାଉଛନ୍ତି। ଦାଦନ ଖଟିବାକୁ ଯାଉଥିଲେ, କ'ଣ ପାଞ୍ଚ ମାସରେ ତାର ପରିବର୍ତ୍ତନ ହୋଇଯିବ? ପଚିଶ ବର୍ଷ ହେଲା ତମେ କୁଆଡ଼େ ଥିଲ? ଛାତି ଫଟାଇ କାନ୍ଦ, ଭାରତ ବର୍ଷ ବୁଲୁଥିଲ, ଏରୋପ୍ଲେନ୍ରେ ବୁଲୁଥିଲ, କୋଟି କୋଟି ଟଙ୍କା ଏ ମେହନତ ମଣିଷଙ୍କର ଖର୍ଚ୍ଚ କରୁଥିଲ। ଓଡ଼ିଶାବାସୀ ତାର ଜବାବ ଦେଲେ, ଅଣତିରିଶରେ ମଧ୍ୟ ଜବାବ ଦେବେ। କିନ୍ତୁ ସବୁ ପରେ ବି କେଉଁଠି ନା କେଉଁଠି ଯୋଉ ରାଜ୍ୟ ସରକାର ମିଥ୍ୟା ମନ୍ତବ୍ୟ ଦେଉଛନ୍ତି, ତାଙ୍କର ପ୍ରିୟ ଖାଦ୍ୟ ଆମ୍ବ ଟାକୁଆ, ତାଙ୍କର ପାରମ୍ପରିକ ଖାଦ୍ୟ କାଲି ବିଜେପି ସରକାର ଓଡ଼ିଶାର ପ୍ରିୟ ଖାଦ୍ୟ ଆମ୍ବ, କିନ୍ତୁ ଆମ୍ବ ଟାକୁଆ ଯାଉନି। ଆମ୍ବ ଟାକୁଆ ପ୍ରିୟ ଖାଦ୍ୟ ନୁହଁ, ଆମ୍ବ ଟାକୁଆ ଆମର ଯେତେବେଳେ ଓଡ଼ିଶା, ଆପଣମାନେ ବି ମାନନ୍ତୁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା, ସେଠି ଲୋକ ଆମ୍ବ ଟାକୁଆ ଖାଉଥିଲେ, ଏ ଯୋଉ ପାଉଁଶ ମୂଳି ଖାଉଥିଲେ, ଛତୁ ଖାଉଥିଲେ କିନ୍ତୁ ଏଠି ଯୋଉ ପଚିଶ ବର୍ଷ ଶାସନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ କହିଲେ ମୁଁ ସାରା ବିଶ୍ୱରେ ଭାରତ ବର୍ଷରେ ଏକ ନମ୍ବର କରିଛି, ଓଡ଼ିଶାକୁ ସମୃଦ୍ଧ କରିଛି, ସଶକ୍ତ କରିଛି ସବୁ କ୍ଷେତ୍ରରେ, ଆଦିବାସୀ ଠାରୁ ଗରିବ ଖଟିଖିଆ ମେହନତ ମଣିଷ। ମ୍ୟାଡ଼ାମ ଏଠି କଥା ଉଠୁଛି, ରାଜ୍ୟ ସରକାର ଯୋଉ ବାରମ୍ବାର ମିଥ୍ୟା ମନ୍ତବ୍ୟ ଦେଲେ, ସେଇ କଥାଟା ମୋ ପ୍ରଶ୍ନ ଥିଲା, ରାଜ୍ୟ ସରକାର କାହିଁକି ବାରମ୍ବାର ମିଥ୍ୟା ମନ୍ତବ୍ୟ ଦେଉଛି? କ'ଣ ମିଥ୍ୟା ମନ୍ତବ୍ୟ? ପାରମ୍ପରିକ ଖାଦ୍ୟ ଆଦିବାସୀଙ୍କର ଆମ୍ବ ଟାକୁଆ, ତାଙ୍କର ପ୍ରିୟ ଖାଦ୍ୟ ପ୍ରଭାତୀ ପରିଡ଼ା ଦେଲେ। ପ୍ରିୟ ଖାଦ୍ୟ ନୁହଁ, ଆପଣ ସମ୍ବଲପୁର ଯାଆନ୍ତୁ, କୋରାପୁଟ ଯାଆନ୍ତୁ, ସବୁ ବରହମପୁର ଯାଆନ୍ତୁ, କନ୍ଧମାଳ ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଜିନିଷର ଚାହିଦା, ମହତ୍ତ୍ୱ ବା ଚାହିଦା ଥାଏ। ତ ସେମିତି ସେ ଜାଗାର ଚାହିଦା ହଉଛି ଆମ୍ବ ଟାକୁଆ। ଏ ଆମ୍ବ ଟାକୁଆ କ'ଣ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ପଚିଶ ବର୍ଷ ଶାସନ କାଳରେ ଆମ୍ବ ଟାକୁଆ ଖାଇବାର ଅଧିକାର କିଏ ଦେଲା? କ'ଣ କରୁଥିଲେ ପଚିଶ ବର୍ଷ ହେଲା? ଏଇ ତାମିଲରେ ତାମିଲକୁ ଓଡ଼ିଶାକୁ ବନ୍ଧା ପକାଉଥିଲେ? ଆଜି ଆପଣ କୁହନ୍ତୁ କୋଟି କୋଟି ଟଙ୍କା କୋଉଠି ଅଛି? ସେ ଚୋରକୁ ଧରିକି ଆଣନ୍ତୁ, ବାଧାଇକି ଓଡ଼ିଶାବାସୀ ହାସଲ କରନ୍ତୁ, ଏ ପରିସ୍ଥିତି ସୃଷ୍ଟି ନ ହଉ, ଓଡ଼ିଶାର ଜନସାଧାରଣ ଆମ୍ବ ଟାକୁଆ ନ ଖା। ବିଜେଡି ତ କହୁଛି ବିଜେପି ହେଲା ରଙ୍ଗବଳ ରଙ୍ଗବଦଳ ସରକାର, ରଙ୍ଗବଳ ସରକାର ବିଜେପି ନୁହଁ। ଆପଣ ଯାଆନ୍ତୁ ଦଶ ବର୍ଷ ପନ୍ଦର ବର୍ଷ ତଳକୁ, ସରକାରୀ ଗାଡ଼ିର ରଙ୍ଗ କ'ଣ ଥିଲା? ନାଲି ଥିଲା। ସ୍କୁଲର ୟୁନିଫର୍ମ କ'ଣ ଥିଲା? ହ୍ୱାଇଟ୍ ଥିଲା, ବ୍ଲୁ ଥିଲା। ଆଜି ଚାରିଆଡ଼େ କାହିଁକି ଗ୍ରୀନ୍ ସିଟି ତିଆରି କରିଛି କିଏ? ବିଜେଡି ସରକାର ଓଡ଼ିଶାକୁ ଗ୍ରୀନ୍ ସିଟି କରିଛି, ତେଣୁ ସିଏ ଯଦି କଲା, ଇଏ ଆସିକଲେ ଅସୁବିଧା କୋଉଠି ରହିଲା? ମୁଖ୍ୟମନ୍ତ୍ରୀ ନିଜେ ଜଣେ ହେଉଛନ୍ତି ଆଦିବାସୀ, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଥିଲେ ଆମ୍ବ ଟକୁଆ ଯାଉ ଖାଇଛନ୍ତି, ଖାଇଥିବେ, ଖାଇ ନଥିବେ ବୋଲି ଆପଣ ଜାଣିଛନ୍ତି? ଆଜି କ'ଣ ମୁଖ୍ୟମନ୍ତ୍ରୀ ହେଇଗଲେ ସେ ଆମ୍ବ ଟାକୁଆ ଖାଇବେନି? ସିଏ ଏବେ ପର୍ଯ୍ୟନ୍ତ ସେଇ ମୁଖ୍ୟମନ୍ତ୍ରୀ ଲୋକଙ୍କ ଭିତରେ ଯାଇକି ଢୋଲ ବଜାଉଛନ୍ତି, ବସ୍ତିରେ ଯାଇକି ଲୋକଙ୍କ ସାଙ୍ଗରେ ଖାଉଛନ୍ତି। ଆପଣ ମତେ କୁହନ୍ତୁ, ନବୀନ ପଟ୍ଟନାୟକ ପଚିଶ ବର୍ଷରେ କୋଉ ଆଦିବାସୀ ଘରେ ଯାଇ ଖାଇଛନ୍ତି? ଆଜି ଯେତେବେଳେ ଶାସନ ଭାର ଗଲା, ସେତେବେଳେ ସିଏ ଆସୁଛନ୍ତି, ମଣ୍ଡପ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ତୃଣମୂଳ ସ୍ତରର ଲୋକମାନଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଯାଉଛନ୍ତି। ଏଇଟା ଆମର ସ୍ୱାଭିମାନ, ଆମ ସଂସ୍କୃତି, ଆମ ପରମ୍ପରା ଆମକୁ କହୁଛି, ଆମେ ଯେତେ ଉପରକୁ କଲେ ମଧ୍ୟ ଆମେ ଲୋକଙ୍କ ସହିତ ଅଛୁ, ରହିଛୁ, ରହିଥିବୁ। ଲେଖାଶ୍ରୀ ମ୍ୟାଡମ କଥା ଲେଖାରେ ଛିଡି ଯାଇଛି, ଲେଖାଶ୍ରୀ ମ୍ୟାଡମ କଥା କୁଆ କପିଳା। ଯେତେବେଳେ ବିଜେପିରେ ଥିଲେ ପ୍ରତିଦିନ ଡିବି ଡିବି ବାଜୁଥିଲା, ଆଜି ପଳେଇଲେ, କୂଳକୁ ରହିଲେନି, କିନାରକୁ ରହିଲେନି, ତେଣୁ କିଛି ତ ଗୋଟେ କରିବେ, ତେଣୁ ସେ ପାଖକୁ ହଉଛନ୍ତି।